ଜୟ ଜଗନ୍ନାଥ। ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନେ ତ ରିଲାଏନ୍ସ ଜିଓ ବିଷୟରେ ସମସ୍ତେ ଭଲସେ ଜାଣିଥିବେ। ଆଉ ରିଲାଏନ୍ସ ଜିଓ ଏବେ ଗୋଟେ ସ୍ମାର୍ଟଫୋନ୍ କମ୍ପାନୀ ସହିତ ଟାଇ ଅପ୍ କରିକି ଏବେ ଗୋଟେ ରିଲାଏନ୍ସ ଜିଓ ନୂଆ 4G ଫୋନ୍ ବାହାର କରିଦେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ସେ ରିଲାଏନ୍ସ ଜିଓର 4G ଫୋନ୍ଟି ଆପଣଙ୍କୁ ମାତ୍ର 3,799 ଟଙ୍କା ହିଁ ପଡ଼ିବ। ତ କ'ଣ ରହିଛି ସେ 4G ଫୋନ୍ଟି, ଆଉ ଆପଣ କେଉଁଠୁ ଆଉ କିଭଳି କିଣିବେ ମାତ୍ର 3,799 ଟଙ୍କାରେ? ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ ନିହାତି ଭାବରେ ସିଲେକ୍ଟ କରିଦେବେ। ସେଥିପାଇଁ ଆପଣ ଫାର୍ଷ୍ଟ ଆପଣଙ୍କ ଫୋନ୍ର ଯେକୌଣସି ବ୍ରାଉଜର୍କୁ ଆସିକି jio.com ଯେଉଁ ଜିଓର ଅଫିସିଆଲ ୱେବସାଇଟ୍ ତା ଭିତରକୁ ଆସନ୍ତୁ। ତାପରେ ଏଇଠି ଆପଣଙ୍କୁ ୱେବସାଇଟ୍ଟି ଓପନ୍ ହେଲା ପରେ ଏଇଠି ଆପଣଙ୍କୁ ଫାଷ୍ଟରେ ସ୍ମାର୍ଟଫୋନ୍ର ସେ ବ୍ୟାନର୍ଟି ଶୋ କରିଯିବ। ଦେଖିପାରୁଛ ଲେଖା ସୁପର ଫାଷ୍ଟ 4G କେ ଜାଦୁ ଟେଲ୍ ଔର୍ ଜିଓ କେ ସାଥ। ଜିଓ ଟେଲ୍ କମ୍ପାନୀର ସ୍ମାର୍ଟଫୋନ୍ ସହିତ ଏଠି ଟାଇପ୍ କରିଦେଇଛି। ଆଉ ଆପଣ ଏଠି ଦେଖିପାରୁଥିବେ 3,799 ଟଙ୍କାରେ ଆପଣଙ୍କୁ ଏଠି 4G ଫୋନ୍ଟିଏ ଦେଖିବାକୁ ମିଳିବ। ଯଦି ଆପଣ ଏଇଟାକୁ କିଣିବାକୁ ଚାହୁଁଛନ୍ତି ତାହେଲେ ଏଠି ଯେଉଁ ବାଏ ନାଓ ଲେଖା ହେଇଛି ସେମିତି ଯେତେବେଳେ ସେ ବ୍ୟାନର୍ ଉପରେ କ୍ଲିକ୍ କରିବେ ଏଠି ଆପଣଙ୍କୁ 3 କଲର୍ରେ ଫୋନ୍ ଦେଖିବାକୁ ମିଳିବ, ଗୋଟେ ବ୍ଲାକ୍, ଆଉ ଗୋଟେ ବ୍ଲୁ, ଆଉ ଗୋଟେ ରେଡ୍। ଯଦି ଆପଣଙ୍କ ହିସାବରେ ଆପଣ ଯେଉଁ କଲର୍ଟି ଚାହୁଁଛନ୍ତି ଯେତେବେଳେ ତା ଉପରେ କ୍ଲିକ୍ କରିବେ ଆପଣଙ୍କୁ ଏ ଫୋନ୍ର ସବୁ କିଛି ଡିଟେଲ୍ ଦେଖେଇଦେବ। ଏଥିରେ ଆପଣଙ୍କୁ 1GB ରାମ୍ ସହିତ 8GB ରୋମ୍ ମିଳିବ, ସହିତ ଆପଣଙ୍କୁ ଫେସ୍ ଲକ୍ର ଫିଚର୍ ମଧ୍ୟ ମିଳିବ। ଯେଉଁମାନେ ଚାହୁଁଛନ୍ତି ଗୋଟେ ଶସ୍ତା ସ୍ମାର୍ଟଫୋନ୍ କିଣିବା ପାଇଁ ତା ସହିତ ସେ ସ୍ମାର୍ଟଫୋନ୍ଟି 4G ହୋଇଥିବ, ତାଙ୍କ ପାଇଁ ଏ ଫୋନ୍ଟି ବେଷ୍ଟ ରହିବ। ଏଇଟା ପୁରା 4G ଫୋନ୍, ମାତ୍ର 3,799 ଟଙ୍କାରେ ଯଦି ଆପଣ କିଣିବାକୁ ଚାହୁଁଛନ୍ତି ଆପଣ ଏଇଭଳିଆ ୱେବସାଇଟ୍ ଭିତରେ ଆସି କିଣିପାରିବେ। ତା ସହିତ ଆପଣ ଏଠି EMIର ବି ଅପ୍ସନ୍ ଅଛି, ଆପଣ ମନ୍ଥଲି 178 ଟଙ୍କା ଦେଇକି ବି ଆପଣ ଏ ଫୋନ୍କୁ ନେଇପାରିବେ। ପର୍ ମନ୍ଥ EMI ଆକାରରେ ବି ଆପଣ ଏଠି ପଇସା ପେ କରିପାରିବେ। ଆପଣ ଆପଣଙ୍କ ପିନ୍ କୋଡ଼୍କୁ ଦେଇକି ଭ୍ୟାଲିଡିଟି ଚେକ୍ କରିପାରିବେ ଆପଣଙ୍କ ଏରିଆରେ ଡେଲିଭରି ହୋଇପାରିବ ନା ନାହିଁ। ତାପରେ ଏଠି ଆଡ୍ ଟୁ କାର୍ଟରେ କ୍ଲିକ୍ କରିକି ଏ ଫୋନ୍ଟିକୁ ଆପଣ ବାଏ କରିପାରିବେ। ଆପଣଙ୍କର ଜିଓର ଏହି ଶସ୍ତା 4G ଫୋନ୍ ଉପରେ ମତ କ'ଣ ମୋତେ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।